ଆଣିକି ଆସିଛି ଟେଷ୍ଟ କୋଶ୍ଚିନ୍ ପିଲାମାନେ ଏମ୍ଆଇଏଲ୍ ଓଡ଼ିଆର ଟେଷ୍ଟ କୋଶ୍ଚିନ୍ସ ନିଜକୁ ଟେଷ୍ଟ କରିବେ। ଏକ ମାର୍କିଆ ରହିବ, ଦୁଇ ମାର୍କିଆ ରହିବ, ତିନି ମାର୍କିଆ ରହିବ। ତେଣୁ ପ୍ରଥମ ପ୍ରଶ୍ନ ଏଇଠି, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା, ଅଗାଧୁ ସାଧୁ ପାଣୁ ରାଧୁ, କାହାକୁ ଦେଖି? ଉତ୍ତର ହେଉଛି କ'ଣ ନା, ପାଣୁକୁ ଦେଖି, ପାଣୁକୁ ଦେଖି ଗୋସେଇଙ୍କ ଦେହରୁ ଗମ୍ ଗମ୍ ଝାଳ ବୋହି ପଡ଼ିଲା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଉତ୍କଳର ଉତ୍ତମାଙ୍ଗ ବୋଲି, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଏକ କଟକ, ତାପରେ ସମ୍ବଲପୁର, ଗଞ୍ଜାମ, ଭୁବନେଶ୍ୱର, କାହାକୁ କହିଛନ୍ତି ଉତ୍କଳର ଉତ୍ତମାଙ୍ଗ? ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କହିଛନ୍ତି? ନା, କଟକକୁ କୁହାଯାଇଛି। କଟକ ହେଉଛି ଉତ୍କଳର ଉତ୍ତମାଙ୍ଗ। ନେକ୍ସଟ ପ୍ରଶ୍ନ, ବ୍ରିଟିଶ ମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘଉଡ଼େଇଥିଲେ? ଗୁଆ ଗଛ, ଶାଳ ଗଛ, ନଡ଼ିଆ ଗଛ, ତାଳ ଗଛ। ଉତ୍ତର ହେଉଛି କ'ଣ ନା, ତାଳ ଗଛ ହେବ ଆନ୍ସର। ନେକ୍ସଟ ପ୍ରଶ୍ନ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ମାତଙ୍ଗିନୀ, ନିର୍ଝରିଣୀ, ହରିଣୀ, କୁଜିହଂସୀ। ତ ନିର୍ଝରିଣୀ ସହିତ ତୁଳନା କରିଛନ୍ତି କ'ଣ ନା, ବନବାସୀ ନାରୀମାନଙ୍କର ଗତିକୁ। କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? କେଉଁ ରାଷ୍ଟ୍ର ବିପ୍ଳବ, ସିପାହୀ ବିଦ୍ରୋହ, ଫରାସୀ ବିଦ୍ରୋହ, ନା ଫରାସୀ ରାଷ୍ଟ୍ର ବିପ୍ଳବ, ନା ଅସହଯୋଗ ଆନ୍ଦୋଳନ, ନା ଭୂଦାନ ଆନ୍ଦୋଳନ? ଏ ଯେଉଁ ଫରାସୀ ରାଷ୍ଟ୍ର ବିପ୍ଳବ, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ। ଗୋଟିଏ ଲେଖା ବାକ୍ୟରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଲେଖ। କହିଲ ଦେଖି, ସମସ୍ତେ ନିଜକୁ ଟେଷ୍ଟ କରୁଥିବେ ଯେ ଏଇ ପ୍ରଶ୍ନଟି ମୁଁ କରିପାରୁଛି ନା ନାହିଁ। ଯଦି କରିପାରୁନାହାନ୍ତି, ସେଇ ପ୍ରଶ୍ନ ଯେଉଁଠି ଅଛି ସେ ସିଲାବସ୍, ସେଇ ଚାପ୍ଟରକୁ ପଢ଼ିବେ। ଏଇଠି ଏକ ମାର୍କିଆ ପ୍ରଶ୍ନ, ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଶାସନ କରିବାର ଅଧିକାର ପାଇଥାନ୍ତି? ନା ଗଣତନ୍ତ୍ରରେ ଲୋକମାନେ ପ୍ରତିନିଧି, ଜନତାର ପ୍ରତିନିଧିମାନେ, ଜନତାର ପ୍ରତିନିଧିମାନେ ସେମାନେ କ'ଣ କରନ୍ତି ନା ସିଧାସଳଖ ଶାସନ କରିବାର ଅଧିକାର ପାଇଥାନ୍ତି। ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିବାକୁ ଅସମର୍ଥ? ନା ମୌଳିକ ପୁସ୍ତକ ଲେଖିବାକୁ ଅସମର୍ଥ। ମନ୍ଦିର ଗୃହରେ ଖୋଦିତ ମୂର୍ତ୍ତି ଫଳକାଦିରେ ଦେଶର କେଉଁ କଥା ଲେଖା ହୋଇ ରହିଛି? ନା ଦେଶର କ'ଣ ଇତିହାସ, ଦେଶର ଇତିହାସ ଉଜ୍ଜ୍ୱଳ ଅକ୍ଷରରେ ଲେଖା ରହିଛି। ଦେଖ ପିଲାମାନେ, ତମର ଏକ ମାର୍କିଆ, ଦୁଇ ମାର୍କିଆ, ତିନି ମାର୍କିଆ ଏଭଳି ପ୍ରଶ୍ନ ଆସିବ। କିଏ ମାଦଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ବନବାସୀ ନାରୀମାନେ ମାଦଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ଦୁଇ ମାର୍କିଆ ପ୍ରଶ୍ନ ଅଛି, ଗୋସେଇ କାହିଁକି ଛେଳିକୁ ବୋହି ନେଇ ଯାଉଥିଲେ? ଏଠି ଦେଖ, ଲେଖା ଓ ଲେଖକ ନାମ ଉଲ୍ଲେଖ ସହିତ ତୁମକୁ ଲେଖିବାକୁ ପଡ଼ିବ। ତେଣୁ ଗୋସେଇ କାହିଁକି ଛେଳିକୁ ବୋହି ନେଇ ଯାଉଥିଲେ? ନା ଗୋସେଇ କ'ଣ ଲେଖିବ, ନା ଲେଖା ଓ ଲେଖକ କ'ଣ, ନା ତିନି ତୁଣ୍ଡରେ ଲେଖିବ ପ୍ରବନ୍ଧ, ପ୍ରାବନ୍ଧିକ ଲେଖିବ ଭୁବନେଶ୍ୱର ବେହେରା ବୋଲି? ଯଜମାନ ଗୋସେଇଙ୍କୁ ଦାନ କରିଥିବା ଛେଳିଟିକୁ ସାଙ୍ଗରେ ଆଣିବା ବେଳକୁ ଛେଳିଟି ଭିଡ଼ି ଓଟାରି ହେଲା ନାହିଁ, ତେଣୁ ଗୋସେଇ ଛେଳିଟିକୁ କାନ୍ଧରେ ବୋହି ନେଇ ଯାଉଥିଲେ। ତାପରେ ଦେଖ, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀ ମାନଙ୍କ ପାଖକୁ ଆସିବ ବୋଲି କୁହାଯାଇଛି? ପୁଷ୍ପପୁରେ ବର୍ଷାବରଣ ପ୍ରବନ୍ଧ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ ଏଇଠି କ'ଣ ନା, ନିର୍ମଳ ମନ ନାଇକି କାହାର ଥାଏ, ପୋଷଣ ସୁନ୍ଦର ଉଦର, ସୁନ୍ଦର ସ୍ୱାସ୍ଥ୍ୟ, ନିର୍ମଳ ମନ ସେ ବନବାସୀ ମାନଙ୍କ ପାଖରେ ଅଛି ନାଇଁ। ତେଣୁ ସଭ୍ୟ ସମାଜରୁ ତସ୍କର ଲୋପ ପାଇଲେ ମାନବିକତା ଶିକ୍ଷା କରିବାକୁ ସଭ୍ୟ ସମାଜକୁ ଆସିବାକୁ, ମାନବିକତା ଶିକ୍ଷା, ମାନବିକତାକୁ ଶିକ୍ଷା କରିବା ପାଇଁ ସଭ୍ୟ ସମାଜ ଆସିବ ବନବାସୀମାନଙ୍କ ପାଖକୁ। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ ନା, ମନୁଷ୍ୟତ୍ୱର ଇତିହାସ, ପ୍ରବନ୍ଧ, ପ୍ରାବନ୍ଧିକ ବିଶ୍ୱନାଥ କର। ତେଣୁ ସୂକ୍ଷ୍ମ ଦୃଷ୍ଟି ସମ୍ପୂର୍ଣ୍ଣ ଚିନ୍ତାଶୀଳ ଲୋକମାନଙ୍କ ଦ୍ୱାରା ପୃଥିବୀରେ ନାନାବିଧ ଉନ୍ନତି ସାହିତ୍ୟ ହୋଇଥାଏ। ତେଣୁ ତତ୍ତ୍ୱ ନିରୂପଣ ପ୍ରୟାସ ହିଁ ମନୁଷ୍ୟର ବିଶେଷ ଲକ୍ଷଣ। ତାପରେ ଦେଖ, ତିନି ମାର୍କିଆ ପ୍ରଶ୍ନ ଅଛି, ତିନି ମାର୍କିଆ ପ୍ରଶ୍ନ, ଭାରତବର୍ଷରେ କୌଣସି କାର୍ଯ୍ୟ କରିବା ପାଇଁ କାହିଁକି ବିଶେଷଜ୍ଞମାନଙ୍କର ବିଶେଷ ଉତ୍ସାହ କିମ୍ବା ଆଗ୍ରହ ନଥାଏ? ଏଇଟା ବି ଲେଖା ଓ ଲେଖକଙ୍କ ସହିତ ତୁମକୁ ଲେଖିବାକୁ ପଡ଼ିବ। ତେଣୁ ଲେଖିବ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ନାଇଁକି। ତେଣୁ ଏଇଠି ଭାରତବର୍ଷରେ କ'ଣ ନା, ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ, ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ, ତେଣୁ ସେମାନେ ଉତ୍ସାହ ତାଙ୍କ ପାଖରେ ଆଉ ଆଗ୍ରହ ନଥାଏ। ଉତ୍କଳ କମଳର କେଶର, ଉତ୍କଳ କମଳ କେଶର ବୋଲି କାହାକୁ କହିଥାନ୍ତି, କାହାକୁ କୁହାଯାଇଛି
ଉତ୍କଳ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧ ପ୍ରବନ୍ଧ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ଅଛି, ନୀଳାଚଳ କ୍ଷେତ୍ର ଅଛି, ସେଇ ନୀଳାଚଳ କ୍ଷେତ୍ରକୁ ଉତ୍କଳ କମଳର କେଶର ବୋଲି କୁହାଯାଇଛି। ପୁଣି MCQ ପ୍ରଶ୍ନ, ପିଙ୍ଗଳା କେଉଁ ନଗରୀର ନଟି ଥିଲା? ପିଙ୍ଗଳା କେଉଁ ନଗରୀ? ଉଜ୍ଜୟିନୀ, ବିଦେହ, କୋଶଳ, ଅବନ୍ତୀ। କ'ଣ ନା ବିଦେହ, ନାଇଁ ବିଦେହ ନଗରର ନଟି ଥିଲା। ଶତାବ୍ଦୀର ସିଂହଦ୍ୱାରର ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ମେଘ, ଡାକବାଲା, ପାରା, ଦୂତ। କିଏ ଆଣିଛି ଶତାବ୍ଦୀର ସିଂହଦ୍ୱାର ଭବିଷ୍ୟତର ବାର୍ତ୍ତା? ନା ଭବିଷ୍ୟତର ବାର୍ତ୍ତା ଆଣିଛି ଦୂତ। ନବବାମା ବୋଲି କବି କାହାକୁ କହିଛନ୍ତି? ସୁନାର ସୀତାକୁ କହିଛନ୍ତି କିରେ? ନବବାମା ବୋଲି କାହାକୁ କହିଛନ୍ତି? ନବବାମା ବୋଲି ସୁନାର ସୀତା, ରୁକ୍ମିଣୀ, ସୀତା, ନବବିବାହିତା ଦ୍ୱିତୀୟା ପତ୍ନୀ। ନବବାମା ହେଉଛି କିଏ? ନା ନବବିବାହିତା ଦ୍ୱିତୀୟା ପତ୍ନୀ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭାବିତ କରୁଥିଲେ? କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବେତମାଡ଼ ଦେଇ ବନ୍ଦୀ କରି, ନା ବିଦେଶୀ ବନ୍ଧୁକ ଦେଖାଇକରି ସେମାନେ କ'ଣ କରୁଥିଲେ? ଭୟଭୀତ କରାଉଥିଲେ। ନାନା ରଙ୍ଗେ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର। ଏଠାରେ ଅମ୍ବରର ଅର୍ଥ କ'ଣ? ଅପ୍ସନ୍ ଗୁଡ଼ାକ ଦେଇନାହିଁ, କିନ୍ତୁ ଅମ୍ବରର ଅର୍ଥ ହେଉଛି କ'ଣ? ଆକାଶ। ତାପରେ ଦେଖ ଏକ ମାର୍କିଆ ପ୍ରଶ୍ନ ପୁଣି ଆସିଗଲା, ଆଜିର ରାଜଧର୍ମ କିପରି ବୋଲି କୁହାଯାଇଛି? ଆଜିର ରାଜଧର୍ମ କେମିତି? ନା ପ୍ରଜାଧନ ବୁହା ବୋଲି କହେ, ପ୍ରଜାଧନକୁ ବୋହି ନେଉଛି, ନାଇଁ। ତାପରେ ଦେଖ କୀଟ ସମ ହୁଅ ନିଷ୍ପେଷିତ କାହା ପ୍ରସଙ୍ଗରେ ଏକଥା ବର୍ଣ୍ଣନା କରାଯାଇଛି? ନା କୀଟ ସମ ହୁଅ ନିଷ୍ପେଷିତ ମାନବ ପୁତ୍ର ପ୍ରସଙ୍ଗରେ ଏକଥା ବର୍ଣ୍ଣନା କରାଯାଇଛି। ଗୋପବନ୍ଧୁ ବନ୍ଦୀଶାଳାରେ ଚାବି ନ ଦେବା ପାଇଁ ସିପାହୀକୁ କାହିଁକି ଅନୁରୋଧ କରିଛନ୍ତି? ନା ଗୋପବନ୍ଧୁ ବନ୍ଦୀଶାଳାରେ ଚାବି ନ ଦେବା ଅନୁରୋଧ କରିଛନ୍ତି କାହିଁକିନା ଗୋଧୂଳି ବେଳ, ସନ୍ଧ୍ୟା ବେଳ, ନାଇଁ। ତେଣୁ ସେ ଯେଉଁ ପ୍ରାଙ୍ଗଣରେ, କାରା ପ୍ରାଙ୍ଗଣରେ ବୁଲିବାକୁ ସେ ଇଚ୍ଛା କରୁଛନ୍ତି, ଦେଖିବାକୁ ଇଚ୍ଛା କରୁଛନ୍ତି, ପ୍ରକୃତିକୁ ଉପଭୋଗ କରିବାକୁ ଇଚ୍ଛା କରୁଛନ୍ତି। ପିଙ୍ଗଳାର ପଙ୍କିଳ ଜୀବନରେ କ'ଣ ଫୁଟିଛି ବୋଲି କୁହାଯାଇଛି? ପିଙ୍ଗଳାର ପଙ୍କିଳ ଜୀବନରେ ଶତଦଳ ଫୁଟିଛି, କମଳ ଶତଦଳ ଫୁଟିଛି ବୋଲି କୁହାଯାଇଛି। ତାପରେ ଦେଖ ଦୁଇ ମାର୍କିଆ ପ୍ରଶ୍ନ, ତୁମକୁ ଲେଖା ଓ ଲେଖକଙ୍କ ସହିତ ଉତ୍ତର କରିବାକୁ ପଡ଼ିବ। ରିକ୍ତ ଓ ମୋର ସୁକ୍ତି ଗରବେ ଫଳିଛି ମୁକ୍ତା ଫଳ, ଏକଥା କିଏ କେଉଁ ଦେଶରେ କହିଛି? କହିଲ ଦେଖି, କବିତା ହେଉଛି ପିଙ୍ଗଳାର ଅଭିସାର, ଲେଖିବ କବି ରାଧାମୋହନ ଗଡ଼ନାୟକ, ନାଇଁ। ତ କିଏ କହିଛି? ନା ପିଙ୍ଗଳା କହିଛି, ନାଇଁ। ପିଙ୍ଗଳା କ'ଣ କହିଛି? ନା ଏ ଯେଉଁ ବୈରାଗ୍ୟ ଜାତ ହେଇଛି ତା'ର, ନାଇଁ, ଈଶ୍ୱରୀୟ ଚେତନା ଜାତ ହେଇଛି, ବୈରାଗ୍ୟରୁ ଈଶ୍ୱର ଚେତନା ଜାତ ହେଇଛି। ସେ ଉପଲବ୍ଧ କରିଛି ପ୍ରାଣନାଥ ହୃଦୟରେ ଅଛନ୍ତି, ତା'ର ଶରୀର ରୂପୀ ଶାମୁକା ଗର୍ଭରେ ମୁକ୍ତା ଫଳ ଫଳିଛି। ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଦେଖିନିଅ, ବହୁତ ଇମ୍ପୋର୍ଟାଣ୍ଟ ବୋର୍ଡ଼ ପରୀକ୍ଷା ପାଇଁ। ନ ଜାଣନ୍ତି ଜନ୍ମ କାଳୁ ପିତୃ ଅନୁରାଗ କାହା ପ୍ରସଙ୍ଗରେ ଏକଥା କୁହାଯାଇଛି? ତେଣୁ ଏଇଟା ହେଉଛି ତପସ୍ୱିନୀର ପତ୍ର କବିତା, କବି ଗଙ୍ଗାଧର ମେହେର। ତେଣୁ ସୀତାଙ୍କର ପୁତ୍ର ଦୁହେଁ କ'ଣ ବାଲ୍ମୀକି ଆଶ୍ରମରେ ଜନ୍ମ ହୋଇଥିବାରୁ କ'ଣ ଜନ୍ମ କାଳରୁ ପିତୃ ଅନୁରାଗ କ'ଣ ଜାଣନ୍ତି ବୋଲି ସୀତା କହିଛନ୍ତି? କ'ଣ ଜାଣିନାହାନ୍ତି ସେମାନେ, ପିତୃ ଅନୁରାଗ କ'ଣ ଜାଣିନାହାନ୍ତି? କାହାକୁ କବି ମହାଧର୍ମ ଆଖ୍ୟା ଦେଇଛନ୍ତି? କାହାକୁ କବିତା ବାର୍ତ୍ତା? କବି ସଚ୍ଚିଦାନନ୍ଦ ରାଉତରାୟ। ତେଣୁ ଶୋଷକ ପକ୍ଷରୁ ଶୋଷିତ ତା'ର ଅଧିକାର ଛଡ଼େଇ ଦେବା ହେଉଛି ମହାଧନ। ତେଣୁ ପୀଡ଼ନର କୋଷଣକୁ ଉଚ୍ଛେଦ କରି ପ୍ରତିଶୋଧ ନେବା ପାଇଁ ଶୋଷିତ କୂଳର ମହାଧର୍ମ ବୋଲି କବି କହିଛନ୍ତି। ତାପରେ ଦେଖ ତିନି ମାର୍କିଆ ପ୍ରଶ୍ନ କ'ଣ ଆସିଛି? ନା କାଳ କାହିଁକି କ୍ରୁର ଅଟେ, କବିତା ବଡ଼ପଣ, କବି ରାଧାନାଥ ରାୟ। କାଳ ହେଉଛି ମହାକ୍ରୁର, କାହିଁକି ରେ? ନା ଧନୀ ନିର୍ଦ୍ଧନ କିଛି ମାନେ ନାହିଁ, ବଡ଼ ସାନ ଭଲ ମନ୍ଦ କିଛି ବୁଝେ ନାହିଁ, ବଡ଼ ଅବିଶ୍ୱାସୀରେ କାଳ କୌଣସି ଖବର ନ ଦେଇ ହଠାତ୍ ପହଞ୍ଚିଯାଏ କାଳ ମୃତ୍ୟୁ, ନାଇଁ। ଯମଦୂତ ବୋଲି କବି କାହାକୁ କହିଛନ୍ତି? ଯମଦୂତ, କବିତା ବନ୍ଦୀର ବୀର ବ୍ୟଥା, କବି ଗୋପବନ୍ଧୁ ଦାସ ଯମଦୂତ ବୋଲି କହିଛନ୍ତି, କାହିଁକିନା ଜେଲ୍ର ବନ୍ଦୀ, ଜେଲ୍ରେ ସେ ଯେଉଁ ଫାଟକକୁ ବନ୍ଦ କରିଦେଉଥିଲା କିଏ? ନା ଅସ୍ତଗାମୀ ସୂର୍ଯ୍ୟ ଚାଲିଛି, ପ୍ରାକୃତିକ ଦୃଶ୍ୟ ଦେଖୁଛନ୍ତି ଗୋପବନ୍ଧୁ, ଆଉ ବିରହୀ ପ୍ରାଣ ବ୍ୟାକୁଳିତ ହୋଇଛି। ଆଉ ସେହି ସମୟରେ ଯଦି ସିପାହୀ କ'ଣ କରିବ, କଡ଼ା ନିର୍ଦ୍ଦେଶ ଦେଇକରି ବନ୍ଦ କରିଦେବ ବନ୍ଦୀଶାଳକୁ, ତାହେଲେ କ'ଣ ହେବ? ତେଣୁ ସେ ସିପାହୀକୁ ଯମଦୂତ ବୋଲି କହିଛନ୍ତି। ଆଚ୍ଛା ତିନି ମାର୍କିଆ ପ୍ରଶ୍ନ ସରିଲା, ତାପରେ ଦେଖିବା କ'ଣ ଅଛି। ଏକ ମାର୍କିଆ ପ୍ରଶ୍ନ ପୁଣି ଆସିଗଲା, ଦେଖ ପିଲାମାନେ, ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଛନ୍ତି? ଘର ଚଟିଆ ବତାସି ଚିଲ ବକ, ହଂସମାନଙ୍କ ଶତ୍ରୁ ବେଶୀ ବେଳେ ବକ, ବକ ମାନେ ନାଇଁ କି
ହଂସ ମାନେ ବି ଧଳା, ମକ ମାନେ ବି ଧଳା। ଆଚ୍ଛା, ନୌକାର ପାଲ କେତେ ଫଣା ବାସୁ କିପରି ନଈ ଯାଇ ଉପରକୁ ଉଠିଯାଏ ବୋଲି କୁହାଯାଇଛି? ଶତ ଫଣା, ସହସ୍ର ଫଣା, ସପ୍ତ ଫଣା, ସହସ୍ରାଧିକ ଫଣା, କ'ଣ ହବ ଉତ୍ତର? ଉତ୍ତର ହେଉଛି ସହସ୍ର ଫଣା ଉଠିଯାଏ, ସହସ୍ର ଫଣା। ନେକ୍ସଟ ପ୍ରଶ୍ନ, କେଉଁ ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ସାବରମତୀ, ୱାର୍ଦ୍ଧା, ଚୌରୀ ଚୌରା, ଜାଲିଆନାଲାବାଗ, କ'ଣ ହବ? ନା ଚୌରୀ ଚୌରା ବିପ୍ଳବ ପରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା। ମାଷ୍ଟରଜୀଙ୍କର ନାସିକା କେଉଁପରି ଥିଲା ବୋଲି କୁହାଯାଇଛି? ଚିଲ ଚଞ୍ଚୁ ପରି, ଶୁକ ଚଞ୍ଚୁ ପରି, ପିକ ଚଞ୍ଚୁ ପରି, ନା କାକ ଚଞ୍ଚୁ ପରି, କେମିତିଆ ଥିଲା ନାସିକା ତାଙ୍କର? ନା ଉତ୍ତର ହେଉଛି ଶୁକ ଚଞ୍ଚୁ ପରି, ମାନେ ଶୁଆ ଭଳିଆ। ନେକ୍ସଟ ପ୍ରଶ୍ନ, କେଉଁ ହୁକାରେ ବାବୁ ବଳରାମ ଗୁଡ଼ା ଖୋପିଅନ୍ତି? ସୁନାବନ୍ଧା, ରୂପାବନ୍ଧା, ପିତ୍ତଳବନ୍ଧା, ତମ୍ବାବନ୍ଧା। ବହୁତ ବଢ଼ିଆ ପ୍ରଶ୍ନଟି ବାରମ୍ବାର ଆସେ। ରୂପାବନ୍ଧା ନାଇଁ, ରୂପାବନ୍ଧା ହୁକାରେ। ଆଚ୍ଛା, ଏକ ମାର୍କିଆ ପ୍ରଶ୍ନ ଦେଖ। ଆଚ୍ଛା, ଏକ ମାର୍କିଆ ପ୍ରଶ୍ନ କୁଆଡ଼େ ଗଲା? ଆଚ୍ଛା, ଏଇଟା ତ ୟେସ୍, ଏକ ମାର୍କିଆ ପ୍ରଶ୍ନ, ଠିକ୍ ଅଛି। ତ ଏଇଠି ପିଲାମାନେ ଏକ ମାର୍କିଆ ପ୍ରଶ୍ନ ନାଇଁ, ଆମେ କ'ଣ କରିବା ନା ଗ୍ରାମାର ଗୁଡ଼ିକ ଦେଖିବା, ଗ୍ରାମାର ଗୁଡ଼ିକ, ଗ୍ରାମାର ପ୍ରଶ୍ନ ଗୁଡ଼ିକ ଦେଖିବା। ହଁ, ଦୁଇ ମାର୍କିଆ, ତିନି ମାର୍କିଆ ପ୍ରଶ୍ନ ଆମେ ଆଲୋଚନା କଲେ ଗ୍ରାମାର ପ୍ରଶ୍ନ, ଗ୍ରାମାର ପ୍ରଶ୍ନ ଗୁଡ଼ିକ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଦେଖ ପିଲାମାନେ, ଏଇଠି ଯେକୌଣସି ଦୁଇଟିର ବିପରୀତ ବୋଧକ ଶବ୍ଦ ଲେଖ। କଠିନ, କଠିନର କ'ଣ ହବ ବିପରୀତ ଶବ୍ଦ? କ'ଣ ହବ କଠିନ? କୋମଳ। କଠିନ କ'ଣ ହବ? କୋମଳ, କଠିନ ତରଳ ହବନି, କଠିନର କୋମଳ। ଆବାର୍ଚ ଅର୍ବାଚୀନ, ଅର୍ବାଚୀନର କ'ଣ ହବ? ପ୍ରାଚୀନ। ଅନୁଲମର ପ୍ରତିଲୋମ, ଦୁର୍ବଳର ସବଳ, ବୁଝିହେଲା? ତାପରେ ଭ୍ରମ ସଂଶୋଧନ ବି ପଡ଼ିବ ତୁମର। ଅପରାହ୍ନ, ଅପରାହ୍ନ, ହନରେ କ'ଣ ହବ? ଅପରାହ୍ନ, ଠିକ୍ ଅଛି, ଅପରାହ୍ନ, ଅପରାହ୍ନ, ଠିକ୍ ଅଛି, କିନ୍ତୁ ହଣ ହବ ଏଇଟା, ହଣ ହଣ ହବ, ହେଲା। ଅକ୍ଷୁର୍ଣ୍ଣ, ରେପ କଟିଯିବ, ଉପରେ ରେପ କଟିଯିବ। ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦରେ ଅ ତାଲବେଶରେ ଦୀର୍ଘ ହେଇ ବରେ ରେପ ଫଳା ହବ। ସମ୍ମାନୀୟ, ସମ୍ମାନନୀୟ ହବ, ସମ୍ମାନନୀୟ, ହେଲା, ସମ୍ମାନୀୟ ନାହିଁ, ସମ୍ମାନନୀୟ। ଆଚ୍ଛା, ଯେକୌଣସି ଦୁଇଟି ରୂଢ଼ି ବାକ୍ୟରେ ବ୍ୟବହାର କର, ରୂଢ଼ିକୁ। ଆରେ ରୂଢ଼ି, ଅରଣ୍ୟ ରୋଦନ, କଟା ଘାରେ ଚୂନ ଦେବା, କୁଆ ମୁଣ୍ଡା କପିଳା, ତୁମର ପଡ଼ିବ ତିଳକୁ ତାଳ କରିବା, କ'ଣ ପଡ଼ିବ ଦେଖିବା? ଅରଣ୍ୟ ରୋଦନ କ'ଣ ହବ? ଅରଣ୍ୟ ରୋଦନ ମାନେ ହେଉଛି ବୃଥା ପ୍ରାର୍ଥନା, କ'ଣ ନା ବୃଥା ପ୍ରାର୍ଥନା, ଅରଣ୍ୟ ରୋଦନ, ବୁଝିହେଉଛି? ଦୁଷ୍ଟ ଲୋକଙ୍କ ପାଖରେ ଅରଣ୍ୟ ରୋଦନ କରି ଲାଭ ନାହିଁ। କଟାଘାରେ ଚୂନ ଦେବା କ'ଣ? ଯନ୍ତ୍ରଣା ଉପରେ ଯନ୍ତ୍ରଣା ନା, କଟାଘାରେ ଚୂନ ଦେବା ଈର୍ଷାକୁ ଲୋକଙ୍କ ଅଭ୍ୟାସ। କୁଆ ମୁଣ୍ଡା କପିଳା କ'ଣ ହବ? କଥା କୁଆଳିଆ ନାଇଁ, ବାହା ପିଆ ଯିଏ, ଗାଁରେ ଅନେକ ରାଜନୈତିକ ଲୋକ କୁଆ ମୁଣ୍ଡା କପିଳା ପରି ଜଣାପଡ଼ନ୍ତି। ତିଳକୁ ତାଳ କରିବା କ'ଣ ହବ? ତିଳକୁ ତାଳ କରିବା ମାନେ ଛୋଟ କଥାକୁ ବଡ଼ କରିବା, ତିଳକୁ ତାଳ କରିବା ଅଶିକ୍ଷିତ ଲୋକମାନଙ୍କର କାମ। ଯେକୌଣସି ଦୁଇଟିକୁ ଏକ ପଦରେ ପ୍ରକାଶ କର, କହିଲ ଶକ୍ତିର ଉପାସକ କ'ଣ ହବ? ଶାକ୍ତ, ତାଲବେଶର ଆକାର କରେ ତଫଳା, ଠିକ୍ ଅଛି। ଜୀବନ ଥିବା ପର୍ଯ୍ୟନ୍ତ କ'ଣ ହବ? ଆଜୀବନ। ସେବା କରିବାର ଇଚ୍ଛା କ'ଣ ହବ? ସେବା କରିବାର ଇଚ୍ଛା, ସେବା କରିବାର ଇଚ୍ଛା ହେଉଛି ଶୁଶ୍ରୂଷା, ଶୁଶ୍ରୂଷା। ଯାହା ପୂର୍ବରୁ ଶୁଣାଯାଇନଥିଲା, ଯାହା ପୂର୍ବରୁ ଶୁଣାଯାଇନଥିଲା କ'ଣ ହବ? ଅଶ୍ରୁତପୂର୍ବ, ଅଶ୍ରୁତପୂର୍ବ। ଯେକୌଣସି ଦୁଇ ଯୋଡ଼ା ସମୁଚ୍ଚାରିତ ଶବ୍ଦର ଅର୍ଥ ପ୍ରାର୍ଥକ ଦର୍ଶାଅ। ଆବୃତ, ଆବୃତ, ଆବୃତ ମାନେ ଆଚ୍ଛାଦିତ, ଆଉ ଆବୃତ ଦ୍ୱିତୀୟତଃ ହେଉଛି ପଠିତ, ହେଲା, ପଠିତ ମାନେ ପଢ଼ା ହେଇଥିବା। ଦୂତ, ଦ୍ୟୁତ, ଦୂତ ହେଉଛି ହେଉଛି କ'ଣ? ଖବର ବାହକ, ଆଉ ଦ୍ୟୁତ ମାନେ ଜୁଆ ଖେଳ। ନୀତି, ନୀତି ନରେ ହର୍ଷେଇ ହେଉଛି କ'ଣ ନା ପ୍ରତିଦିନ, ନୀତି ନରେ ଦୀର୍ଘ ହେଉଛି ନିୟମ। ତାପରେ ଦେଖ ସୂଚି, ସୂଚି, ତାଲବେଶର ହର୍ଷ ଉଚ୍ଚରେ ହର୍ଷେଇ ହେଉଛି ପବିତ୍ର, ଦନ୍ତେଶ୍ୱରେ ଦୀର୍ଘ ଉଚ୍ଚରେ ହର୍ଷେଇ ଅଛି ଚରେ ଦୀର୍ଘ ହେଉଛି ଛୁଞ୍ଚି, ସୂଚି ମାନେ ଛୁଞ୍ଚି, ବୁଝିପାରିଲ? ତେଣୁ ଏଇଟା ହେଉଛି ଟେଷ୍ଟ, ତୁମେ ନିଜକୁ ପରୀକ୍ଷା କର ଯେ ଏ ଟେଷ୍ଟ ପରୀକ୍ଷାରେ କେମିତି କ'ଣ କଲ, ନହେଲେ ଆହୁରି ପଢ଼ିବାର ଅଛି ନାଇଁ, ପରୀକ୍ଷା ପାଖେ ଆସିଲାଣି, ପଢ଼ିବାର ଅଛି, ଏଇଭଳି ମନରେ ଦେବ, ଠିକ୍ ଅଛି। ରହିଲି, ବନ୍ଦେ ଉତ୍କଳ ଜନନୀ।